ଆପଣ ଦେଖୁଥିବା ଏ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ସତ୍ୟଜିତ ସାମଲ, ଯାହାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବଂ ଏଇ ଯେଉଁ ଆସବାବ ଜିନିଷ ଦେଖୁଛନ୍ତି, ଟଙ୍କା, ବନ୍ଧୁକ, ମୋବାଇଲ ଏବଂ ଯେଉଁ ଯେଉଁ ଜିନିଷ ଦେଖୁଛନ୍ତି, ଏସବୁଗୁଡ଼ିକ ତାଙ୍କରି ପାଖରୁ ଜବତ କରିଛି କମିଶନ ପୋଲିସ। ଏବଂ ଯେଉଁପରି ଭାବରେ ଏ ବ୍ୟକ୍ତିଙ୍କର କାରକାରନାମା ଶୁଣିଲେ ମଧ୍ୟ ଆପଣ ଚକିତ ହେବେ। ଏକ ନୁହେଁ, ଏକାଧିକ ମହିଳାଙ୍କୁ ଫସାଇଥିଲା ଏହି ଜଣେ ଯୁବକ। ଏବଂ କ୍ୟାପିଟାଲ ଥାନାରେ ଦୁଇଟି ଅଭିଯୋଗ ଆସିବା ପରେ ଏ ଅଭିଯୁକ୍ତକୁ ଗିରଫ କରିବାର ସକ୍ଷମ ହୋଇଛି ପୋଲିସ। ଏବଂ ଅଭିଯୁକ୍ତକୁ ଗିରଫ କରିବାର ଥିଲା, ଦୁବାଇରେ ଥିଲା ଅଭିଯୁକ୍ତ, ଏବଂ ସିଧାସଳଖ ପୁରା କମିଶନରେଟ୍ ପୋଲିସର ଗୋଟେ ସ୍ପେଶିଆଲ ଟିମ୍ ମାଧ୍ୟମରେ ଏହାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବଂ ଲେଲା ଥୋପ ଦେଇ ମଜୁନକୁ ଗିରଫ କରିଲା ପରେ କୁହାଯାଇପାରିବ ଏ ଘଟଣା। ଏବଂ ଯେଉଁପରି ଭାବରେ ଏ ବ୍ୟକ୍ତି ରହିଛନ୍ତି, ଏବଂ ଏ ବ୍ୟକ୍ତିଙ୍କର ମୁଖ୍ୟ କାମ କିଛି ନାହିଁ, ଏବଂ ସିଧାସଳଖ ଭାବରେ ଏ ଏକାଧିକ ମହିଳାଙ୍କୁ ଫସାଉଥିଲା, ପୋଲିସ କମିଶନର ପ୍ରତିକ୍ରିୟା ନେବା, ତାଙ୍କ ସହିତ ପଚରା ଉଚରା ଫଳରେ ଆହୁରି ଅଧିକ ତଥ୍ୟ ଆସିବ। ଦୁବାଇ ଯାଇ ସେଠି ସେ କ'ଣ କରୁଥିଲା? ଦୁବାଇରେ ସେ ଯାଇକି ସେଠି ମାନେ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ପ୍ଲସ୍ ସେଠି ପଇସା ଉଡ଼ାଉଥିଲା ମେନ୍। ତାଙ୍କ ଘର ଯାଜପୁର ଏବଂ ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିଲା। ସେ କେତେବେଳେ ଆଇବି ଇନ୍ସପେକ୍ଟର, କେତେବେଳେ ଓଡ଼ିଶା ପୋଲିସର ଇନ୍ସପେକ୍ଟର, ବିଭିନ୍ନ ପରିଚୟ ଦେଇକି କହୁଥିଲା। ଟ୍ରାପ୍ କେମିତି ହେଲା ସେ ଟ୍ରାପ୍? ଆମେ ଯେତେବେଳେ ସେ ଜାଣିଲୁ ଯେ ସେ ଦୁବାଇରେ ରହୁଛନ୍ତି, ଆମେ ଅଫିସରଙ୍କ ଥ୍ରୁରେ ତାଙ୍କୁ ଟ୍ରାପ୍ କରାଇଥିଲୁ। ଆସିଲେ ସାର୍? ହଁ, ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଯେତେବେଳେ ଭେଟିବାକୁ ଆସିଲେ ଆମେ ତାଙ୍କୁ ଧରିଥିଲୁ। ଟଙ୍କା ଜଣେ ଭୁବନେଶ୍ୱରର ଜଣେ ଯେଉଁ ମହିଳା ଯାହାଙ୍କୁ ସେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାଙ୍କଠୁ 36 ଲକ୍ଷ ଟଙ୍କା ଏବଂ ଗୋଟେ ବଲେନୋ କାର୍ ନେଇଥିଲା। ଆଉ ଜଣେ ମହିଳାଙ୍କଠୁ 8 ଲକ୍ଷ ଟଙ୍କା ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ ମଧ୍ୟ ନେଇଥିଲା। ମହିଳା କେଉଁ ବିଶ୍ୱାସ ଟଙ୍କା ଦେଲେ ତଦନ୍ତ ହେବ? ସେ ଯେହେତୁ ବାହା ହେବାକୁ କହିଛନ୍ତି, ବାହା ହେବାକୁ ଯାଉଛନ୍ତି, ଦୁଇ ଜଣ ଉଭୟ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତେଣୁ ସେ ଅନୁସାରେ ସେ ତାଙ୍କୁ ବିଜନେସ୍ କରିବ କହିକି ପଇସା ନେଇଛି। ମହିଳାମାନେ କ'ଣ ସରକାରୀ ଚାକିରି ଏତେ କହିବିନି, ଭିକ୍ଟିମ୍ ଉପରେ କୁହାଯାଇପାରିବନି। ଶୁଣୁଥିଲେ ପୋଲିସ କମିଶନର ପ୍ରତିକ୍ରିୟା ରଖୁଥିଲେ, କିପରି ଭାବରେ ମିଛ ପରିଚୟ ଦେଇ ଏକାଧିକ ମହିଳାଙ୍କୁ ଠକାଇ କରୁଥିଲା। ଏବଂ ଏଇ ଯେଉଁ ଅଭିଯୁକ୍ତ ରହିଛି, ଯେତେବେଳେ କମିଶନରେଟ୍ ପୋଲିସ ଜାଣିଥିଲା ଯେ ଅଭିଯୁକ୍ତ ଦୁବାଇରେ ରହୁଛି, ତାହାକୁ ଭାବରେ ସ୍ପେଶିଆଲ ଟିମ୍ ଗଠନ କରିଥିଲା। ଜଣେ ମହିଳା ପୋଲିସ ଏସ୍ଆଇଙ୍କ ମାଧ୍ୟମରେ ଥୋପ ଦିଆଯାଇ ସିଧାସଳଖ ଭୁବନେଶ୍ୱର ଅଣାଗଲା ଏବଂ ପରବର୍ତ୍ତୀ ସମୟରେ ଗିରଫ କରାଯାଇଛି। ଯେଉଁପରି ଭାବରେ ଅଭିଯୁକ୍ତର ଏ କାରକାରନାମା ରହିଛି, ମିଛ ପୋଲିସ ଅଫିସର, କେତେବେଳେ ଆଇବି ଅଫିସର, ଏମିତି ଅନେକ ଗୁଡ଼ିଏ ମିଛ ପରିଚୟ ଦେଇ ମହିଳାମାନଙ୍କୁ ଠକେଇ କରୁଥିଲା। ଟାର୍ଗେଟରେ ଥିଲେ ଡିଭୋର୍ସ ପାଇଥିବା ମହିଳାମାନେ, ଏବଂ ସେମାନଙ୍କୁ ଯେତେବେଳେ ବିବାହ କରୁଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କ ପାଖରୁ ଟଙ୍କା, ସୁନା ଏବଂ ଅଳଙ୍କାର ଲୁଟ୍ କରୁଥିଲା, ଏବଂ ସେଗୁଡ଼ିକୁ ଠକେଇ କରି ସେମାନଙ୍କୁ ଆଉ ଧରାଛୁଆଁ ଦେଉନଥିଲା। ଏବଂ ପରବର୍ତ୍ତୀ ସମୟରେ ଏହାକୁ ପୁରା ସ୍ପେଶିଆଲ ଭାବରେ କମିଶନ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇଥିଲା, ସିଧାସଳଖ ଅଭିଯୁକ୍ତକୁ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ରିମାଣ୍ଡରେ ମଧ୍ୟ ଆଣିବ। ଏହାଦୂରୁ ଏକାଧିକ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଛି, ଏବଂ ଯେଉଁ ଯେଉଁ ମହିଳାମାନଙ୍କୁ ବିବାହ କରିଛି ସେମାନଙ୍କ ପାଖରୁ ବିବାହର ଯେଉଁ ଏଗ୍ରିମେଣ୍ଟ ବା ବିବାହର ଯେଉଁ ସାର୍ଟିଫିକେଟ୍ ମଧ୍ୟ ଜବତ କରିଛି, ଏବଂ ବିଶେଷ କରି ତାଙ୍କର ମୋବାଇଲରୁ ମଧ୍ୟ ଯାହା ଜାଣିବାକୁ ପାଇଛି କମିଶନ ପୋଲିସ, ପାଖାପାଖି 49 ଜଣରୁ ଉର୍ଦ୍ଧ୍ୱ ମହିଳାଙ୍କ ସହିତ ଏ ସମ୍ପର୍କ ଥିଲା ଏହି ଅଭିଯୁକ୍ତ। ଏବଂ ଲଗାତାର ଭାବରେ ଆମେ ଯେଉଁ ଚିତ୍ର ଦେଖାଉଥିଲୁ, ନିହାତି ଭାବରେ କମିଶନ ପୋଲିସ ପାଖରୁ ଆଜି ତାକୁ ଗିରଫ କରାଯିବା ପରେ ତାକୁ ପୁଣିଥରେ ରିମାଣ୍ଡର ଅଣାଯିବ ଏବଂ ସମ୍ପୂର୍ଣ୍ଣ ତଥ୍ୟକୁ ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତୁନା ମଣ୍ଡଳଙ୍କ ସହ ଅଭିନାଥ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।